ନମସ୍କାର, ଓଡ଼ିଆ ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 10ଟି ମୁଖ୍ୟ ଖବର। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମ୍ବର 1, ଓଡ଼ିଶାରେ ବନ୍ଦ ହେବ ବିଏସ୍କେୱାଇ, ଲାଗୁ ହେବ ଆୟୁଷ୍ମାନ ଭାରତ। ରାଜ୍ୟରେ ବନ୍ଦ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହା ବଦଳରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ବୁଧବାର ଏନେଇ ଘୋଷଣା କରିଛନ୍ତି। ମନମୋହନ କହିଛନ୍ତି, ବିଏସ୍କେୱାଇ ଜନସାଧାରଣଙ୍କୁ କମ୍ ସୁବିଧା ମିଳୁଥିଲା, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ଲୋକଙ୍କୁ ଅଧିକ ସୁବିଧା ମିଳିବ। ରାଜ୍ୟର ପ୍ରତ୍ୟେକ ଜନସାଧାରଣ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ ବୋଲି ମନମୋହନ କହିଛନ୍ତି। ନମ୍ବର 2, ବିଏସ୍କେୱାଇ କାର୍ଡ ବିବାଦ, କ'ଣ କହିଲେ ବିଜେପି ସଭାପତି ମନମୋହନ? ବିଏସ୍କେୱାଇ କାର୍ଡ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରା ନଯାଉ। ନିର୍ବାଚନ ଫଳାଫଳ ପରେ ବିଏସ୍କେୱାଇ କାର୍ଡ କାମ କରୁନଥିବା ନେଇ ଅଭିଯୋଗ ଆସିବାରୁ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଏସ୍କେୱାଇ କାର୍ଡ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରା ନଯାଉ। କିଛି ହସ୍ପିଟାଲ ବିଏସ୍କେୱାଇ କାର୍ଡ ବନ୍ଦ ହୋଇଯାଇଛି ବୋଲି କହି ଚିକିତ୍ସା କରୁନାହାନ୍ତି, ରୋଗୀଙ୍କୁ ଫେରାଇ ଦେଉଛନ୍ତି। ଏହା ସାମାଜିକ ଓ ବୈଧାନିକ ଅପରାଧ। ରୋଗୀ ସେବାରେ ଜାତି, ଧର୍ମ ଓ ଦଳ କିଛି ନଥାଏ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନମୋହନ। କିଛି ଘଣ୍ଟା ପୂର୍ବରୁ ମନମୋହନ କହିଲେ, ରାଜ୍ୟରେ ଖୁବଶୀଘ୍ର ବିଏସ୍କେୱାଇ କାର୍ଡ ବନ୍ଦ ହୋଇଯିବ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ଯାହାକୁ ନେଇ ବିବାଦ ଦେଖାଦେବା ପରେ ସ୍ପଷ୍ଟ କରିଛନ୍ତି ମନମୋହନ। ନମ୍ବର 3, ପରାଜୟ ପରେ ଆସିଲା ବିଜେଡି ସୁପ୍ରିମୋ ନବୀନଙ୍କ ପ୍ରଥମ ପ୍ରତିକ୍ରିୟା। 2024 ନିର୍ବାଚନରେ ହାରିବା ପରେ ବୁଧବାର ନବୀନ ନିବାସରେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ଅଧିକାଂଶ ବିଜୟୀ ବିଧାୟକ ଉପସ୍ଥିତ ଥିଲେ। ଏହି ସମୟରେ ନବୀନ କହିଛନ୍ତି ଯେ, ମୁଁ ଯେବେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲି, ସେହି ସମୟରେ ଓଡ଼ିଶାର 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। କିନ୍ତୁ ଆମର ପ୍ରୟାସରେ ବର୍ତ୍ତମାନ ରାଜ୍ୟରେ କେବଳ 10% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। କୃଷି ଓ ଜଳସେଚନ କ୍ଷେତ୍ରରେ ଆମର ଉଦ୍ୟମ ଓ ମହିଳା ସଶକ୍ତିକରଣକୁ ଏହି ଉପଲବ୍ଧି ହାସଲ କରିଛନ୍ତି। ଆମ ଦଳ ଓଡ଼ିଶାର ବିକାଶ ପାଇଁ କାମ କରୁଛି ଏବଂ ଆମେ ଆଗାମୀ ସମୟରେ ରାଜ୍ୟ ପାଇଁ 24 ଘଣ୍ଟା କାମ କରିବୁ। ନମ୍ବର 4, 10ରେ ହେବ ଶପଥ, ବିଜେପିରେ ସରକାର ଗଠନର କସରତ। ରାଜ୍ୟରେ ସରକାର ଗଢ଼ିବାକୁ ବିଜେପି ସ୍ପଷ୍ଟ ବହୁମତ ପାଇଛି। ସରକାର ଗଢ଼ିବା ପାଇଁ 74ଟି ଆସନ ଦରକାର। କିନ୍ତୁ ବିଜେପି ଖାତାରେ 88 ଆସନ ରହିଛି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜେପିରେ ଯୋଗ ଦେଇଛନ୍ତି। ଏଥିସହିତ ସରକାର ଗଠନ ପାଇଁ ଦଳ ପକ୍ଷରୁ ଆବଶ୍ୟକ କସରତ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁସାରେ 10 ତାରିଖରେ ବିଜେପି ସରକାର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଦଳ ଏକାକୀ ସରକାର ଗଠନ କରୁଥିବାରୁ ଶପଥ ଗ୍ରହଣ ଉତ୍ସବକୁ ପ୍ରଭାବୀ ଢଙ୍ଗରେ କରିବା ପାଇଁ ପ୍ରସ୍ତୁତି ଚାଲିଛି। କଳିଙ୍ଗ ଷ୍ଟାଡିୟମ କିମ୍ବା ଜନତା ମଇଦାନରେ ଏହି ଉତ୍ସବ ଆୟୋଜନ କରାଯାଇପାରେ। ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହାକୁ ନେଇ କୌଣସି ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ଏ ପ୍ରସଙ୍ଗରେ କୌଣସି ନେତା ମୁହଁ ଖୋଲିନାହାନ୍ତି। ନମ୍ବର 5, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମୋଦି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନରେନ୍ଦ୍ର ମୋଦି। ବୁଧବାର ଜୁନ 5ରେ ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଦାଖଲ କରିଛନ୍ତି ଇସ୍ତଫା ପତ୍ର। ରାଷ୍ଟ୍ରପତି ବି ଏହାକୁ ଗ୍ରହଣ କରିଛନ୍ତି। ତାଙ୍କୁ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ରହିବାକୁ କହିଛନ୍ତି। ଦିଲ୍ଲୀରେ ଏନଡିଏ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ତେବେ ଜୁନ 8ରେ ସେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ବାସ୍ତବରେ ବିଜେପି ନେତୃତ୍ୱାଧୀନ ଏନଡିଏ 294ଟି ସିଟ୍ ସହ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏଭଳି ପରିସ୍ଥିତିରେ ଏନଡିଏ ସରକାର ଗଠନ କରିବାର ଦୃଢ଼ ସମ୍ଭାବନା ରହିଛି। ନମ୍ବର 6, ପାଣିପାଗ ସୂଚନା, 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ସେ କହିଛନ୍ତି, ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ସ୍ପର୍ଶ କରିବ। ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ମୌସୁମୀ। ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ଓଡ଼ିଶା ଛୁଇଁବା ପରେ ଯେଉଁଭଳି ଭାବେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି, ସେହି ତାତିରୁ ରାଜ୍ୟକୁ ଆଶ୍ୱସ୍ତି ମିଳିବ। ନମ୍ବର 7, କେଜରିୱାଲ ନିରାଶ, ମଦ ଦୁର୍ନୀତି ମାମଲାରେ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। ବୁଧବାର କୋର୍ଟ ତାଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଉଭୟ ପକ୍ଷର ଶୁଣାଣି ପରେ କୋର୍ଟ ଜୁନ 1ରେ ରାୟ ସଂରକ୍ଷିତ ରଖିଥିଲେ। ବୁଧବାର ଦିଲ୍ଲୀ କୋର୍ଟରେ ବିଚାରପତି ଅରବିନ୍ଦ କେଜ୍ରିୱାଲଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଅରବିନ୍ଦ କେଜ୍ରିୱାଲ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ଏବଂ ତାଙ୍କ ପକ୍ଷରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମଧ୍ୟବର୍ତ୍ତୀକାଳୀନ ଜାମିନ ବୃଦ୍ଧି କରିବାକୁ ଆବେଦନ କରିଥିଲେ। ନମ୍ବର 8, ସାଧାରଣ ଜନତାଙ୍କ ପକେଟକୁ ମାଡ଼। ଏଣିକି ଟିଭି ଦେଖିବା ହେବ ମହଙ୍ଗା। ଗ୍ରାହକଙ୍କୁ ଲାଗିବ ଝଟକା। ଏଣିକି ଟିଭି ଦେଖିବା ହେବ ମହଙ୍ଗା। ଟିଭି ପ୍ରିୟ ଲୋକଙ୍କୁ ଏବେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ଡିଜନି ଷ୍ଟାର, ଭାୟାକମ୍ 18, ଜି ଏଣ୍ଟରଟେନମେଣ୍ଟ ଏବଂ ସନି ପିକ୍ଚର୍ସ ନେଟୱାର୍କ ବଢ଼ାଉଛନ୍ତି ଦାମ୍। ଏହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ପକେଟରେ ପଡ଼ିବ। ଟିଭି ରିଚାର୍ଜ ବଢ଼ାଇବାକୁ ନେଇ ଟିଆରଏଆଇ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲା। ବର୍ତ୍ତମାନ ଲୋକସଭା ନିର୍ବାଚନ ଶେଷ ହୋଇଥିବାରୁ ବଢ଼ିପାରେ ଟିଭି ଚ୍ୟାନେଲର ଦର। ଚଳିତ ବର୍ଷ ଜାନୁଆରୀରେ ସମସ୍ତ ଚ୍ୟାନେଲର ଦାମ 10% ବୃଦ୍ଧି କରିଥିଲେ। ଭାୟାକମ୍ 18 ଦାମରୁ ସର୍ବାଧିକ 25% ବୃଦ୍ଧି କରିଛି। ନମ୍ବର 9, ବୁଧବାର ବଜାରରେ କମ୍ପନ। ସେନସେକ୍ସ ଡେଇଁଲା 6000 ପଏଣ୍ଟ। ଲୋକସଭା ନିର୍ବାଚନ ଫଳାଫଳ ଦିନ ଷ୍ଟକ ମାର୍କେଟରେ ଦେଖିବାକୁ ମିଳିଥିଲା ବଡ଼ ଭୂକମ୍ପ। ଏହି ସମୟରେ ବମ୍ବେ ଷ୍ଟକ ଏକ୍ସଚେଞ୍ଜ 30 ସେୟାର ସେନସେକ୍ସ 6000 ପଏଣ୍ଟରୁ ଅଧିକ ସଂଖ୍ୟା ବୃଦ୍ଧି ପାଇଛି। ଏଥି ସହିତ ନ୍ୟାସନାଲ ଷ୍ଟକ ଏକ୍ସଚେଞ୍ଜ ନିଫ୍ଟି 50 1990 ପଏଣ୍ଟ ପର୍ଯ୍ୟନ୍ତ ଖସି ଯାଇଥିଲା। ବଜାର ବନ୍ଦ ହେବା ବେଳକୁ ପ୍ରାୟ 2000 ପଏଣ୍ଟର ପୁନରୁଦ୍ଧାର ଦେଖିବାକୁ ମିଳିଥିଲା। ସେନସେକ୍ସ ନିଫ୍ଟି ଇଣ୍ଡେକ୍ସ ସବୁଜ ମାର୍କରେ କାରବାର ଆରମ୍ଭ କଲା। ନମ୍ବର 10, ବିଜୟରୁ ଭାରତର ଟି-20 ବିଶ୍ୱକପ ଅଭିଯାନ ଆରମ୍ଭ। ଭାରତ ଟି-20 ବିଶ୍ୱକପ ନିଜର ପ୍ରଥମ ମ୍ୟାଚରେ ଆୟର୍ଲାଣ୍ଡକୁ 8 ୱିକେଟରେ ପରାସ୍ତ କରିଛି। ଏଥିସହ ରୋହିତ ବାହିତ ବାହିନୀ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ଆୟର୍ଲାଣ୍ଡ ଦ୍ୱାରା ଧାର୍ଯ୍ୟ 97 ରନର ବିଜୟ ଲକ୍ଷ୍ୟକୁ ଭାରତ 12.2 ଓଭରରେ କେବଳ 2 ୱିକେଟ ହରାଇ ହାସଲ କରିନେଇଛି। ରୋହିତ ଶର୍ମା 52 ରନ କରି ରିଟାୟାର୍ଡ ନେଇଥିଲେ। ଋଷଭ ପନ୍ତ 36 ରନର ଅପରାଜିତ ଇନିଂସ ଖେଳି ବିଜୟ ସୂଚକ ଛକା ମାରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଆୟର୍ଲାଣ୍ଡ 16 ଓଭରରେ 96 ରନରେ ଅଲଆଉଟ ହୋଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଅପଡ଼େଟ୍ ନ୍ୟୁଜ୍ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।